ପ୍ରଥମ କଥା ହେଉଛି ଆନ୍ଦୋଳନରେ ଆଜି କେହି ନାହାନ୍ତି। ଆମେ ସମସ୍ତେ ଆସିଥିଲୁ, ଆମର ଅର୍ଗାନାଇଜେସନର ଆମର ମୁଖ୍ୟ, ଆମର ମୁଖ୍ୟ ନିର୍ବାହୀ ଅଧିକାରୀ ସିଓଙ୍କୁ ଦେଖା କରିବାକୁ ଏଠିକି। ତାଙ୍କୁ ତା ପୂର୍ବରୁ ଆମେ ମେଲ୍ କରିଥିଲୁ, ଆମେ ଆସିବୁ ବୋଲି ତାଙ୍କୁ ପୂର୍ବରୁ ଆମେ ଜଣାଇଥିଲୁ। ଆମର ବିଭିନ୍ନ ପ୍ରକାର ଯେଉଁ 4 ବର୍ଷ ଭିତରେ ଟାଟା ପାୱାର ନେବା ପରେ ଆମର ବିଭିନ୍ନ ପ୍ରକାର ଅସୁବିଧା, ଓଡ଼ିଆ ଅସ୍ମିତାକୁ ହତ୍ୟା, ଏହିସବୁ ବିଷୟରେ ଆମେ ଆସିଥିଲୁ। କିନ୍ତୁ ସେ ଦେଖନ୍ତୁ, ସେ ଆମର ଏସ୍ସି ଏକ୍ଜିକ୍ୟୁଟିଭର ଏସ୍ଟିଓ ସବୁ ଲୋକ ଏଠାରେ ଅଛନ୍ତି, ଚିଫ୍ ଇଞ୍ଜିନିୟର ସମସ୍ତେ ଅଛନ୍ତି। ସେମାନେ ଗେଟ୍ ଚାବି ପକାଇକି ଆମକୁ ବର୍ଷାରେ ବାହାରେ ଓଦା ହେଉଛୁ ବୋଧେ ଆମେ, ସେ ଆମକୁ ଗେଟ୍ ଖୋଲିକି ଭିତରକୁ ଛାଡ଼ୁନାହାନ୍ତି। ଇଏ ହେଉଛି ଏ ସଂସ୍ଥାରେ ଆମେ 21 ବର୍ଷ 22 ବର୍ଷ ଚାକିରି କରିବାର ଆମର ଏ ସଂସ୍ଥାର ଆମ ପ୍ରତି ହେଉଛି ଅବଦାନ। ଏହା ଆମର ମୁଖ୍ୟ ଦାବି ମ୍ୟାଡ଼ାମ। 4 ବର୍ଷ ପରେ ଏଇ ଯେଉଁ ଓଡ଼ିଶା ସରକାର ଟାଟା ପାୱାରକୁ ଅନୈତିକ ଭାବରେ ଏଇ ଶେଷକୁ ହସ୍ତାନ୍ତର କରିବା ପରେ ସେମାନେ ଆମର ପ୍ରୋଭିଡେଣ୍ଟ ଫଣ୍ଡ ପଇସାର କିଛି 4 ବର୍ଷ ହେଲା ହିସାବ ଦେଉନାହାନ୍ତି। ଏନର୍ଜି ଡିପାର୍ଟମେଣ୍ଟ ଆଉ ଅନ୍ୟ ଜାଗାରେ ସରକାରଙ୍କର ଅନ୍ୟ ଜାଗାରେ ସବୁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ହୋଇସାରିଥିଲେ ମଧ୍ୟ ସେ ଏଠି ଆମର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କ୍ୟାଡ଼ର ରିଷ୍ଟ୍ରକ୍ଚରିଂ କରୁନାହାନ୍ତି। ଆମର ଓଡ଼ିଆ ଅଧିକାରୀମାନଙ୍କୁ, ଅଭିଜ୍ଞ ଓଡ଼ିଆ ଅଧିକାରୀମାନଙ୍କୁ ପ୍ରମୋସନ୍ ନ ଦେଇକି ତଳେ ରଖିକରି ଅଣ ଓଡ଼ିଆ ଅଧିକାରୀମାନଙ୍କୁ ପାଖାପାଖି ବାର୍ଷିକ 85 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦରମାରେ ଆଣିକରି, ଅଭିଜ୍ଞତା ଯାହାର ନାହିଁ ତାଙ୍କୁ ଆଣିକରି ଉପରେ ବସେଇକରି ଆମମାନଙ୍କୁ ଶାସନ କରିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ଓଡ଼ିଆ ପିଲାମାନଙ୍କୁ 5,000-10,000 ଟଙ୍କାରେ ବି ଚାକିରି ଦେଉନାହାନ୍ତି। ଏହି କଥାକୁ ଯେଉଁମାନେ ସବୁ ବିରୋଧ କରୁଛନ୍ତି ସେମାନଙ୍କୁ ଆକ୍ରୋଶମୂଳକ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବଦଳି କରାଯାଉଛି, ଅନୈତିକ ଭାବରେ ବଦଳି ଅର୍ଡ଼ର କରିକି ସବୁ ଅଣ ଓଡ଼ିଆ ଅଧିକାରୀଙ୍କୁ ପ୍ରାଧାନ୍ୟ ଦେଇକି ଓଡ଼ିଆ ଅଧିକାରୀମାନଙ୍କୁ ସବୁ ହତାଶ କରାଯାଇଛି। ଏହି ଦୃଷ୍ଟିରୁ ଆମେ ସିଓଙ୍କୁ ଦେଖା କରିବାକୁ ଆଜି ଆସିଥିଲୁ, ସିଏ ଆମକୁ ଦେଖା କରିବାକୁ ଏତେବେଳେ ପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ଖରାରେ ବର୍ଷାରେ ଆମେ ଓଦା ହୋଇକି ଏଠି ଠିଆ ହୋଇଥିଲେ ବି ଏ ଗେଟ୍ ଖୋଲୁନାହାନ୍ତି, ଗେଟ୍ ଚାଇ ପକାଇକରି ବସିଛନ୍ତି। ତେଣୁ ଆମେ ଚାହୁଁଛୁ ଏହିସବୁ ଯେଉଁ ଅନ୍ୟାୟ ଅନୈତିକ କାମ ହୋଇଛି ସେ ସବୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।